ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜୁନ୍ ମାସ 15 ତାରିଖରେ ସ୍କୁଲ ଛୁଟି। ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପ୍ର ଗୋଟେ ଇନଫର୍ମେସନ୍ ବହୁତ ମାତ୍ରାରେ ଭାଇରାଲ୍ ହେଉଛି ଏବଂ ଏଇ ଇନଫର୍ମେସନ୍ଟି କେତେ ମାତ୍ରାରେ ସଠିକ୍, ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରଦ 44 ଡିଗ୍ରୀ ଛୁଇଁଥିବା ବେଳେ 44.3 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ରାଜ୍ୟର 32ଟି ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 10ଟି ସହରର ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ତେବେ ଏହା ମଧ୍ୟରେ ଗ୍ରୀଷ୍ମ ପ୍ରଭାବ କାରଣରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ନେଇ ଏନେଇ ଏକ ଖବର ସାମ୍ନାକୁ ଆସିଯାଇଛି। ତେବେ ଏହି ଖବରଟି ମିଥ୍ୟା ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଏଭଳି ମିଥ୍ୟା ତଥ୍ୟ ପ୍ରଚାର କରି ସାଧାରଣରେ ବିଭ୍ରାନ୍ତ ସୃଷ୍ଟି କରିବା ଦଣ୍ଡନୀୟ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ, ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବା ହେତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟାଳୟରେ ଉପସ୍ଥିତି ରହିବେ ବୋଲି ଏହି ଖବର ସୋସିଆଲ ମିଡ଼ିଆରେ ପ୍ରସାରିତ ହୋଇଥିଲା। ଦେଖନ୍ତୁ, ମୁଁ ଭିଡ଼ିଓଟି ଆରମ୍ଭରେ ଆପଣଙ୍କୁ ପ୍ରଥମେ ହିଁ କହିଥିଲି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ପୁରା ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେନି, ହୁଏତ ଆପଣମାନେ ଇନଫର୍ମେସନ୍ଟି ଜାଣିପାରିବେନି। ଦେଖନ୍ତୁ, ଏଠି ବର୍ତ୍ତମାନ I and PR Department of Odisha ନିଜେ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି ଯେ, ଏହି ଇନଫର୍ମେସନ୍ଟି ହେଉଛି ମିଥ୍ୟାଜନକ ଇନଫର୍ମେସନ୍। ତ ଆପଣମାନେ ଏଠି ଦେଖିପାରୁଥିବେ, I and PR Department of Odisha ନିଜେ ଫେକ୍ ନ୍ୟୁଜ୍ ବୋଲି ମଧ୍ୟ ଜଣାଇଛନ୍ତି। ତେବେ ଯାହାକି ବର୍ତ୍ତମାନ ଏହି ଇନଫର୍ମେସନ୍ଟି ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଯାହାକି ଜୁନ୍ ମାସ 15 ତାରିଖରେ କୌଣସି ବି ସ୍କୁଲ ଛୁଟି ରହିବା ନେଇ ଘୋଷଣା ଏପର୍ଯ୍ୟନ୍ତ କରାଯାଇନି। ଇଏ ଥିଲା ଏକ ଫେକ୍ ଇନଫର୍ମେସନ୍, ଯାହାକି I and PR Department of Odisha ନିଜେ ମଧ୍ୟ ସ୍ପଷ୍ଟ ଭାବରେ ଜଣାଇଛନ୍ତି।